ଭାରତର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନର କଥା ଚାଲିଛି ଆଉ ସେହି ପରିବର୍ତ୍ତନର ନାଁ ହେଉଛି ନିପୁଣ ଭାରତ ମିଶନ। ଆଚ୍ଛା, ତେବେ ଏହା ପ୍ରକୃତରେ କ'ଣ ଏବଂ ଆମ ଦେଶର ଛୋଟ ଛୋଟ ପିଲାମାନଙ୍କର ଭବିଷ୍ୟତ ଉପରେ ଏହାର ପ୍ରଭାବ କେମିତି ପଡ଼ିବ? ଚଲନ୍ତୁ ଆଜି ଏ ବିଷୟରେ ଏକଦମ ସରଳ ଭାଷାରେ କଥା ହେବା। ଆଚ୍ଛା, ଗୋଟିଏ କଥା କେବେ ଭାବିଛନ୍ତି କି ଗୋଟିଏ ପିଲାର ପୁରା ପାଠପଢ଼ା ଜୀବନରେ ସବୁଠାରୁ ଜରୁରୀ ଜିନିଷଟା କ'ଣ? ମାନେ ଏମିତି କେଉଁ ଗୋଟିଏ କଥା ଯାହା ତାର ଆଗକୁ ପଢ଼ିବାର ସବୁକିଛିକୁ ନିୟନ୍ତ୍ରଣ କରେ? ଆଉ ଜାଣିଛନ୍ତି, ଏହି ପ୍ରଶ୍ନର ଉତ୍ତର ଭିତରେ ହିଁ ଲୁଚି ରହିଛି ପୁରା ନିପୁଣ ମିଶନର ଅସଲ କଥା। ତାର ଉତ୍ତର ହେଲା ଗୋଟେ ମଜବୁତ ମୂଳଦୁଆ। ବିଲକୁଲ ଗୋଟେ ଘର ତିଆରି ଭରି। ଯଦି ନିଅଟା ପକ୍କା ଥାଏ ତାହେଲେ ତା ଉପରେ 10 ମହଲା ବି ଠିଆ କରିପାରିବେ, କିଛି ହବନି। ଠିକ୍ ସେମିତି ପିଲାଦିନର ମୌଳିକ ଶିକ୍ଷାଟା ଯଦି ଠିକ୍ଠାକ୍ ହେଇଗଲା ନା, ତାହେଲେ ଆଗକୁ ଯେତେ ବଡ଼ ପାଠ ବିନି ସହଜ ଲାଗିବ। ତେବେ ଏହି ମଜବୁତ ମୂଳଦୁଆ ତିଆରି କରିବା ପାଇଁ ହିଁ ସରକାର ଆରମ୍ଭ କରିଛନ୍ତି ଏକ ବହୁତ ବଡ଼ ପଦକ୍ଷେପ, ଆଉ ସେହି ମିଶନଟା ହେଉଛି ନିପୁଣ ଭାରତ। ଆଚ୍ଛା, ପ୍ରଥମେ ଏହି ନିପୁଣ ଶବ୍ଦର ପୁରା ନାଁଟା ଜାଣିବା। ଏହାର ଅର୍ଥ ହେଲା ନ୍ୟାସନାଲ ଇନିସିଏଟିଭ ଫର ପ୍ରଫିସିଏନ୍ସି ଇନ୍ ରିଡିଂ ୱିଥ୍ ଅଣ୍ଡରଷ୍ଟାଣ୍ଡିଂ ଆଣ୍ଡ ନ୍ୟୁମେରେସି। ହଁ, ଟିକେ ଲମ୍ବା ନା, କିନ୍ତୁ ଯଦି ଭଲ ଭାବେ ଦେଖିବେ ତେବେ ମୂଳ କଥାଟା ଏହି ନାଁ ଭିତରେ ହିଁ ଅଛି। ଦେଖନ୍ତୁ, ବୁଝିକି ପଢ଼ିବା ଆଉ ସଂଖ୍ୟା ଜ୍ଞାନ ମାନେ ସରଳ ଗଣିତ, ବସ୍ ଏଇ ଦୁଇଟା ହେଉଛି ମୁଖ୍ୟ ଜିନିଷ। ତେବେ ଏ ମିଶନ ବିଷୟରେ କିଛି ମୁଖ୍ୟ କଥା ଜାଣିନେବା। ଏହା ଆରମ୍ଭ ହେଲା 2021ରେ ଏବଂ ଏହା ଆମର ଯେଉଁ ନୂଆ ଜାତୀୟ ଶିକ୍ଷାନୀତି 2020 ଅଛି ତାର ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଅଂଶ। ଆଉ ଲକ୍ଷ୍ୟ ଏକଦମ ସ୍ପଷ୍ଟ। ତୃତୀୟ ଶ୍ରେଣୀ ଶେଷ ହେବା ବେଳକୁ ଦେଶର ପ୍ରତିଟି ପିଲା ଯେମିତି ପଢ଼ିବା ଆଉ ଗଣିବାର ମୌଳିକ ଦକ୍ଷତା ହାସଲ କରିସାରିଥିବ। ଆମେ ବାରମ୍ବାର ମୌଳିକ ଦକ୍ଷତା କଥା କହୁଛେ, କିନ୍ତୁ ଏହାର ପ୍ରକୃତ ଅର୍ଥ କ'ଣ? ଆଉ ଏହି ମିଶନ କେଉଁ ପିଲାମାନଙ୍କ ପାଇଁ ଏବଂ କେଉଁ ବିଷୟ ଉପରେ ବେଶୀ ଧ୍ୟାନ ଦେଉଛି? ଚାଲନ୍ତୁ ଏହାକୁ ଟିକେ ଭଲ ଭାବେ ବୁଝିବା। ଦେଖନ୍ତୁ, ନିପୁଣ ଭାରତ ମୁଖ୍ୟତଃ ଦୁଇଟି ସ୍ତମ୍ଭ ଉପରେ ଠିଆ ହୋଇଛି। ପ୍ରଥମଟି ହେଉଛି ମୌଳିକ ସାକ୍ଷରତା। ଏହାର ମାନେ ଖାଲି ଅ ଆ କ ଖ ଚିହ୍ନିବା ନୁହେଁ। ଏହାର ଅର୍ଥ ହେଲା ପିଲା ଯାହା ପଢ଼ୁଛି ତାକୁ ଠିକ୍ ଭାବେ ବୁଝିପାରୁଛି କି ନାହିଁ। ଆଉ ଦ୍ୱିତୀୟ ସ୍ତମ୍ଭଟି ହେଉଛି ମୌଳିକ ସଂଖ୍ୟା ଜ୍ଞାନ, ମାନେ ସରଳ ଯୋଗ, ବିୟୋଗ, ଗୁଣନ ଏସବୁ କରିପାରିବା। ବସ୍ ଏହି ଦୁଇଟି ହେଉଛି ମୂଳଦ୍ୱାରର ଇଟା। ତେବେ ଏହି ମିଶନ କେଉଁ ପିଲାମାନଙ୍କ ପାଇଁ? ଏହା ଠିକ୍ ସ୍କୁଲ ଜୀବନର ଆରମ୍ଭରୁ ହିଁ କାମ କରୁଛି। ଯେମିତିକି ବାଲବାଟିକା ମାନେ ପ୍ରାକ୍ ବିଦ୍ୟାଳୟ, ତାପରେ ପ୍ରଥମ ଶ୍ରେଣୀ, ଦ୍ୱିତୀୟ ଶ୍ରେଣୀ ଆଉ ତୃତୀୟ ଶ୍ରେଣୀ, ଏକଦମ ଆରମ୍ଭରୁ ହିଁ ଧ୍ୟାନ ଦିଆଯାଉଛି। ଆଚ୍ଛା, ଲକ୍ଷ୍ୟ ତ ଠିକ୍ ହୋଇଗଲା, କିନ୍ତୁ ପ୍ରଶ୍ନ ହେଉଛି ଏହାକୁ ହାସିଲ କେମିତି କରାଯିବ? ଏଇଠି ଆସୁଛି ସବୁଠୁ ବଡ଼ ପରିବର୍ତ୍ତନ, କାରଣ ଏଥିପାଇଁ ପଢ଼େଇବାର ପୁରା ଢଙ୍ଗକୁ ହିଁ ବଦଳାଇବାକୁ ପଡ଼ୁଛି। ସେଇ ବହି ଘୋଷିବା ଦିନ ଏବେ ଗଲା। ଏବେକାର ନୂଆ ପଦ୍ଧତିରେ ପିଲାମାନେ ଖେଳି ଖେଳି ଶିଖିବେ। କେମିତି ନା, ବିଭିନ୍ନ କାମ କରି, ଗପ ଶୁଣି, ସାଙ୍ଗମାନଙ୍କ ସହ ମିଶି ଦଳଗତ ଭାବେ କିଛି କରି, ଏମିତି କରି ଶିକ୍ଷାକୁ ମଜାଦାର କରାଯିବ। ମାନେ ପାଠପଢ଼ାଟା ଏବେ ପିଲାଙ୍କୁ କେନ୍ଦ୍ର କରି ହେବ, ବହିକୁ ନୁହେଁ। ଆଉ ଏଇ ନୂଆ ପଦ୍ଧତି ପାଇଁ ଶିକ୍ଷକମାନଙ୍କ ଭୂମିକାରେ ବି ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସୁଛି। ଏବେ ଶିକ୍ଷକ କେବଳ ଆସିବେ ଆଉ କ୍ଲାସରେ ପଢ଼େଇ ଦେଇ ଚାଲିଯିବେ ସେମିତି ନୁହେଁ, ବରଂ ସେମାନେ ହେବେ ଜଣେ ଫ୍ୟାସିଲିଟେଟର, ଅର୍ଥାତ୍ ସୁବିଧା ପ୍ରଦାନକାରୀ। ତାଙ୍କ କାମ ହେବ ପିଲାମାନଙ୍କୁ ନିଜେ ନିଜେ ଶିଖିବା ପାଇଁ ସାହାଯ୍ୟ କରିବା, ରାସ୍ତା ଦେଖାଇବା, କେବଳ ତଥ୍ୟ ମୁହଁରେ କହିଦେବା ନୁହେଁ। ତେବେ ଏହି ନୂଆ ବ୍ୟବସ୍ଥାରେ ଶିକ୍ଷକମାନଙ୍କର ଅସଲ ଦାୟିତ୍ୱ କ'ଣ ରହିବ? ଆଉ ପିଲାମାନେ କେତେ ଶିଖୁଛନ୍ତି ତାହାକୁ କେମିତି ମପାଯିବ? ଆସନ୍ତୁ ଏହା ଉପରେ ନଜର ପକାଇବା। ଦେଖନ୍ତୁ, ଶିକ୍ଷକଙ୍କ କାମ ଏବେ ବହୁତ ବଢ଼ିଯାଉଛି, କିନ୍ତୁ ଭଲ ଅର୍ଥରେ। ସେମାନଙ୍କୁ ପ୍ରତିଦିନ ପିଲାମାନଙ୍କୁ ଦେଖିବାକୁ ପଡ଼ିବ, ସେମାନେ କେତେ ଶିଖୁଛନ୍ତି। ବଡ଼ ପରୀକ୍ଷା ନୁହେଁ, କେବଳ ଲକ୍ଷ୍ୟ କରିବା। ପ୍ରତ୍ୟେକ ପିଲା ଉପରେ ଅଲଗା ଅଲଗା ଧ୍ୟାନ ଦେବାକୁ ପଡ଼ିବ। ଆଉ ସବୁଠୁ ବଡ଼ କଥା, ଯଦି କୌଣସି ପିଲା ପଛରେ ରହିଯାଉଛି ତେବେ ତାର କାରଣ ଜାଣି ତାକୁ ତୁରନ୍ତ ସାହାଯ୍ୟ କରିବାକୁ ହେବ। ଆଉ ଏଇଠି ଆସୁଛି ପରୀକ୍ଷା ବା ମୂଲ୍ୟାଙ୍କନର କଥା। ପୁରୁଣା ବ୍ୟବସ୍ଥା କ'ଣ ଥିଲା? ପରୀକ୍ଷାର ପ୍ରବଳ ଚାପ ଆଉ କେତେ ମୁଖସ୍ଥ କରିହେବ ତା ଉପରେ ଜୋର। କିନ୍ତୁ ଏବେ NIPU ଭିଭିରେ ଏହା ବଦଳି ଯାଉଛି। ଏବେ ହେବ ନିରନ୍ତର ମୂଲ୍ୟାଙ୍କନ। ଫୋକସ୍ ଘୋଷିବା ଉପରେ ନୁହେଁ, ବରଂ ପ୍ରକୃତ ଦକ୍ଷତା ଉପରେ ରହିବ। ପିଲାଟିଏ ସତରେ ପଢ଼ିପାରୁଛି କି ନାହିଁ, ଗଣିତ କରିପାରୁଛି କି ନାହିଁ, ବାସ୍ ସେଇଟା ହିଁ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟେ କଥା ମନେ ରଖିବା ଦରକାର, ଏହି ମିଶନର ସଫଳତା ଖାଲି ଶିକ୍ଷକଙ୍କ ଉପରେ ନିର୍ଭର କରେ ନାହିଁ। ଏହା ସଫଳ ହେବା ପାଇଁ ସ୍କୁଲ ଆଉ ଅଭିଭାବକ ମାନେ ବାପା ମା ଦୁଇ ପକ୍ଷଙ୍କୁ ମିଶି କାମ କରିବାକୁ ପଡ଼ିବ। ସମସ୍ତେ ଏକାଠି ନ ହେଲେ ଏହି ବଡ଼ ଲକ୍ଷ୍ୟ ପୂରଣ ହେବା କଷ୍ଟ। ତେବେ ଏତେ ସବୁ କଥା ପରେ ଆସନ୍ତୁ ବଡ଼ ଚିତ୍ରଟିକୁ ଦେଖିବା।
ଏହି ମିଶନଟି ପ୍ରକୃତରେ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହା କ'ଣ ଆଉ ଗୋଟିଏ ସରକାରୀ ଯୋଜନା, ନା ଏହାଠାରୁ ଆହୁରି ଅଧିକ କିଛି? ପୂରା ମିଶନର ମୂଳ ମନ୍ତ୍ର ହେଉଛି ଏହି ଗୋଟିଏ କଥା, ଯଦି ନିୟଟା ମଜବୁତ ତେବେ ଭବିଷ୍ୟତର ପାଠପଢ଼ା ଆପେ ଆପେ ସହଜ ହୋଇଯିବ। ଟିକେ ଭାବନ୍ତୁ, ଯେତେବେଳେ ଗୋଟେ ପିଲା ଛୋଟବେଳୁ ହିଁ ଭଲ ଭାବେ ପଢ଼ି ବୁଝି ଆଉ ଗଣିତ କରିପାରିବ, ସେତେବେଳେ ଉପର କ୍ଲାସର କଷ୍ଟ ପାଠଗୁଡ଼ା ତାକୁ ଆଉ କଷ୍ଟ ଲାଗିବା ନାହିଁ। ତେଣୁ ଏ କାହାଣୀ କେବଳ କିଛି ଛାତ୍ରଛାତ୍ରୀଙ୍କର ନୁହେଁ, ବରଂ ଏହା ପୂରା ଦେଶର ଶିକ୍ଷା ବ୍ୟବସ୍ଥାରେ ଏକ ବଡ଼ ପରିବର୍ତ୍ତନ ଆଣିବା ପାଇଁ ଉଦ୍ଦିଷ୍ଟ। ସତ କହିବାକୁ ଗଲେ NIPUN ଭାରତ ମିଶନ ଆମ ଦେଶର ଶିକ୍ଷାର ମାନକୁ ବହୁତ ଆଗକୁ ନେଇଯିବା ପାଇଁ ଏକ ବହୁତ ବଡ଼ ପଦକ୍ଷେପ। ଶେଷରେ ଏତିକି କହିହେବ ଯେ ନିପୁଣ ଭାରତ କେବଳ ଗୋଟେ ମିଶନ ନୁହେଁ, ଏହା ଏକ ପ୍ରତିଶ୍ରୁତି, ଏକ ଶିକ୍ଷିତ ଆଉ ସମୃଦ୍ଧ ଭାରତ ଗଢ଼ିବାର ପ୍ରତିଶ୍ରୁତି। ତେଣୁ ପ୍ରଶ୍ନ ଏହା ନୁହେଁ ଯେ ଏହି ମିଶନ ସଫଳ ହେବ କି ନାହିଁ, ବରଂ ପ୍ରକୃତ ପ୍ରଶ୍ନ ହେଉଛି ଆମେ ସମସ୍ତେ ମିଶି କେମିତି ଏକ ଏଭଳି ପିଢ଼ି ତିଆରି କରିପାରିବା ଯାହାର ଶିକ୍ଷାର ମୂଳଦୁଆ ଏତେ ମଜବୁତ ହେବ ଯେ ତାକୁ କେହି ଭାଙ୍ଗିପାରିବେ